Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇ ଆସିଛି, ଖାଣ୍ଟି ଓଡ଼ିଆ ଘରର ରେସିପି, ଯେଉଁଟାକି ହେଉଛି ମାଛ ମୁଣ୍ଡର ଛେଞ୍ଚଡ଼ା ଚିଙ୍ଗୁଡ଼ି ପକେଇକି। ତ ଏଇ ରେସିପିଟା ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି ଆଉ ଖାଇବା ପାଇଁ ବି ସେତିକି ଟେଷ୍ଟି। ଆପଣମାନେ ମୋ ଭିଡ଼ିଓକୁ ଆଗ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ୟାର ପ୍ରୋସିଜିଓର ସବୁ କହିବି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ବନେଇକି ନିଶ୍ଚିତ ଏଇଟା ଘରେ ଥରେ ପ୍ରସ୍ତୁତି କରିକି ଖାଇବେ ଆଉ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ କି କେମିତି ଲାଗିଲା। ତ ବେଶୀ ଡେରି ନକରି ଚାଲନ୍ତୁ ୟାର ପ୍ରସ୍ତୁତି ଷ୍ଟାର୍ଟ କରିବା, ମାଛ ମୁଣ୍ଡ ଛେଞ୍ଚଡ଼ା କି ଘାଣ୍ଟ, ଯାହା ବି ଆପଣ କହିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଏଠି ଆମର ମାଛ, ଚିଙ୍ଗୁଡ଼ି ମାଛ ଆଉ ମାଛ ମୁଣ୍ଡ ସବୁ ପଳାଇ ଆସିଲା। ତ ତାକୁ ଭଲ ଭାବରେ ଆକୁ ଫାର୍ଷ୍ଟ ଧୋଇ ନେବା। ତ ତାର ସବୁ ବ୍ଲଡ଼ ବଗେରା ଲାଗିଛି, ତ ତାକୁ ଭଲସେ ଧୋଇ ନେବା। ଧୋଇଲା ପରେ ଆମେ ତାକୁ ଭାଜିବା। ତ ଏଠି ମୁଁ ମାଛ ମୁଣ୍ଡକୁ ଫାର୍ଷ୍ଟ ଧୋଇ ନେଲି। ତାପରେ ଚିଙ୍ଗୁଡ଼ିକୁ ଛଡ଼େଇକି, କିଛିଟା ମୁଣ୍ଡ ଥିଲା, ତାକୁ ଛଡ଼େଇକି ତାକୁ ଧୋଇ ନେଲି। ଧୋଇଲା ପରେ ଆମେ ମାଛ ମୁଣ୍ଡକୁ ତେଲ ଗରମ କରିକି ପକାଇଦେବା ଆଉ ଭଲ ଭାବରେ ଫ୍ରାଏ କରିଦେବା। ଟିକେ ବି ଆପଣ କଞ୍ଚା ରଖିବେନି, କାହିଁକିନା ଆଇଁଷିଣିଆ ଗନ୍ଧ ହେବ। ତ ମାଛକୁ ଭଲ ଭାବରେ ଫ୍ରାଏ କରିଦେବା, ତାପରେ ଚିଙ୍ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିଦେବା। ତାପରେ ଚାଲନ୍ତୁ ତରକାରୀ ଷ୍ଟାର୍ଟ କରିବା। ତ ଏଠି ମୁଁ ସେଇ କଡ଼େଇରେ ତେଲ ଗରମ କରିକି ଯେଉଁ ବନ୍ଧାକୋବି, ଗାଜର ଆଉ ଆପଣଙ୍କର କଖାରୁ, ଯେକୌଣସି ବି ଆପଣଙ୍କ ପାଖରେ ପରିବା ଥିବ, ବିନ୍, ଆଳୁ, ସବୁକୁ ଭଲ ଭାବରେ ଆଗ ଫ୍ରାଏ କରିନେବେ। ଫ୍ରାଏ କରିକି ତରକାରୀଟା କଲେ ନା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ତା'ର ଗୋଟେ ସ୍ମେଲ୍ ଅଲଗା ପ୍ରକାର ଥାଏ। ତ ଦେଖନ୍ତୁ, ମୋର ଏପଟେ ଫ୍ରାଏ ହେଉଛି। ଏପଟେ ଆଉ ଗୋଟେ ପ୍ୟାନ୍ ବସେଇକି ତେଲ ଗରମ କରିକି ତେଜପତ୍ର ଆଉ ଡାଲଚିନି, ଗୁଜୁରାତି ଥିଲେ ଆପଣ ଗୁଜୁରାତି ପକାଇ ପାରିବେ, ପକାଇକି ପିଆଜକୁ ପକାଇକି ଭଲ ଭାବରେ ଫ୍ରାଏ କରିଦେବା। ତ ଏପଟେ ମୋର ପରିବା ବି ଭଲ ଭାବରେ ଫ୍ରାଏ ହେଇଗଲାଣି। ବେଶୀ ଫ୍ରାଏ କରିବାର ନାହିଁ, ବେଶୀ ତାକୁ ସିଝେଇବାର ନାହିଁ। ତ ହାଲକା ଫ୍ରାଏ କରିକି ମୁଁ ତାକୁ କାଢ଼ି ନେଲି। ତାପରେ ଏଇଠି ପିଆଜକୁ ଆଉ ଶୁଖିଲା ଲଙ୍କା ପକାଇକି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଫ୍ରାଏ କରିବା। ଟିକେ ତେଲ ବାହାରି ଆସିଲାଣି, ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲ ଭାବରେ କଷି ନେବା। ଯେତେବେଳେ ଆପଣ ଦେଖିବେ ଭଲ ଭାବରେ ପିଆଜଟା କଷି ହେଇ ଆସିଲା, ମସଲା ଗନ୍ଧ ପଳେଇଲା, ତାପରେ ଆପଣ ଟମାଟୋ ଏଥିରେ ଆଡ଼୍ କରିକି କିଛିଟା ଖଡ଼ା ମସଲା ଏଥିରେ ମୁଁ ଆଡ଼୍ କରିଛି, ଯେମିତିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆପଣଙ୍କର ହଳଦୀ ଗୁଣ୍ଡ ଟିକେ ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇକି ଭଲ ଭାବରେ କଷିବା, ଯେମିତିକି ଆପଣଙ୍କର ଅଦା ରସୁଣ ପେଷ୍ଟର ସ୍ମେଲ୍ଟା ପଳେଇବ। ସ୍ମେଲ୍ ପଳେଇଲା ପରେ ଆପଣ ସେ ଯେଉଁ ଭାଜିକି ରଖିଥିବା ଆମେ ମାଛ ମୁଣ୍ଡକୁ ଚିଙ୍ଗୁଡ଼ି, ତାକୁ ଆମେ ପକାଇକି ଭଲ ଭାବରେ କଷିବା। ଆଉ ମାଛ ମୁଣ୍ଡ ଚିଙ୍ଗୁଡ଼ି ପକାଇକି କଷିବା ଏଥିପାଇଁ ଦରକାର କି ବାସ୍ନାଟା ସେଇ ମସଲାରେ ଏତେ ଭରପୁର ଭାବେ ରହିବ। ତାପରେ ଆମେ ପରିବା ପକାଇଲେ ତା'ର ବାସ୍ନାଟା ସେଇଥିରେ ଆଡ଼୍ ହେଇଯିବ। ତ ଆମେ ପରିବାକୁ ଏଥିରେ ଆଡ଼୍ କରିଦେଲୁ ଆଉ ଭଲ ଭାବରେ ତାକୁ ମିକ୍ସ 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 କରିଦେବା। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ କଲା ପରେ ଆପଣଙ୍କର ଘାଣ୍ଟ ବନିକି ରେଡ଼ି ହେଇଗଲା। ହାର୍ଡ଼ଲି 10ରୁ 15 ମିନିଟ୍ ଲାଗିବ ଆପଣଙ୍କୁ ଏ ଘାଣ୍ଟ ବନାଇବା ପାଇଁ, ଯଦି ଆପଣ ପରିବାକୁ ଭଲ ଭାବରେ ସିଝେଇକି କରିବେ। ତ ଦେଖନ୍ତୁ, ଏଥିରେ ମୁଁ ଗ୍ରୀନ୍ ମଟର ବି ପକାଇଛି ଆଉ କେତେ ସୁନ୍ଦର, କେତେ ଟେଷ୍ଟି, କେତେ ଲୁକ୍ ବଢ଼ିଆ ଦେଖାଯାଉଛି। ତ ଆପଣମାନଙ୍କୁ ଯଦି ଏଇ ଘାଣ୍ଟ ପସନ୍ଦ ଆସିଲା, ମାଛ ମୁଣ୍ଡ ଛେଞ୍ଚଡ଼ା ଘାଣ୍ଟ, ତ ଆପଣମାନେ ନିଶ୍ଚିତ ପ୍ରସ୍ତୁତ କରିକି ବନେଇକି ଖାଇକି ମୋତେ କମେଣ୍ଟ ନିହାତି ଜଣେଇବେ। ତ ଆପଣଙ୍କର ଏଇ ଭଲ ପାଇବା ମୋ ପାଇଁ ଏମିତି ଥାଉ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦେଉଥାନ୍ତି। Thank you.